ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଆଳୁ ସନ୍ତୁଳା। ପ୍ରଥମେ କଡ଼େଇରେ ଟିକେ ତେଲ ଗରମ କରିକି ସେଥିରେ ଆପଣ ଜିରା ଫୁଟେଇବେ। ତାପରେ ପିଆଜ ଆଉ ଲଙ୍କାକୁ ଚପ୍ କରିକି ସେଟାକୁ ସଟେ କରିବେ until they turn golden brown in colour. ପିଆଜ ଲଙ୍କା ଦୁଇଟାକ ଟିକେ ଭାଜି ହେଇସାରିଲା ପରେ ସେଥିରେ ଟମାଟର ଦେବେ। ହଉ, ବେଶୀ ଜଲ୍ଦି କହିଦେଲି କି? ହଁ, ଟମାଟର ଦେବେ ଆଣ୍ଡ ଅଫକୋର୍ସ ଲୁଣ ଟିକେ ଦେବେ, ଯାହାଦ୍ୱାରା କି ସେଇଟା ଟିକେ ସଫ୍ଟ ହେଇଯିବ। ଏଇଟା ମୋ ଫର୍ଷ୍ଟ ଟାଇମ୍ ଓଡ଼ିଆରେ ଭଏସ୍ ଓଭର୍ ଦେବାର, ସୋ ଆପଣମାନେ ପ୍ଲିଜ୍ କହିବେ କି ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଠି ଆମର ଟମାଟୋ ବି ସଫ୍ଟ ହେଇଯାଇଛି। ଏବେ ଆମେ ଦେବା କସୁରୀ ମେଥି। I love kasuri methi. ମୁଁ ଏଇଟା ବେସିକାଲି ସବୁ ଜିନିଷରେ ପକାଏ। ଦେନ୍ ତା ସାଙ୍ଗକୁ ଟିକେ ହଳଦୀ ଦେଇକି ଦୁଇଟାକୁ ମିଶାଇ ଦେବେ। ତାପରେ ମୁଁ ଏଇଠି ଦେଇଛି ଧନିଆ ପାଉଡ଼ର ଆଉ ମ୍ୟାଗି ମସଲା, ଯେଉଁଟାକି ଟିକେ ମୁଣ୍ଡା ହେଇଯାଇଛି, ଆଉ ତଡ଼କା ମସଲା ୱାନ୍ସ ଅଗେନ୍, ଯେଉଁଟାକି ମୁଁ ସବୁଥିରେ ପକାଏ। ଏସବୁରେ ପାଣି ଦେଇକି ସବୁକୁ ମିକ୍ସ କରିଦେବେ। ମସଲା ଗୁଡ଼ା ଜଳିବନି ସେଥିପାଇଁ। ମସଲା ଗୁଡ଼ା ଭଲ ଭାବରେ କଷି ହେଇସାରିଲା ପରେ ଏଥିରେ ଆମେ ବଏଲ୍ଡ ଆଳୁ ଆମେ କ୍ରଶ୍ କରିକି ଦେବା। ଆଳୁ ଗୁଡ଼ାକୁ କ୍ରଶ୍ କରିକି ଦେଇ ସାରିଲା ପରେ ଆମେ ଏଥିରେ ଟିକେ ଲୁଣ ପକାଇବା ଆଉ ଧ୍ୟାନରେ ରଖିବା କି ଆଗରୁ ବି ଆମେ ଲୁଣ ପକାଇଛେ, ତ ଏଇ ଟାଇମ୍ରେ ବେଶୀ ପକାଇବେନି। ଆଳୁ ଗୁଡ଼ାକୁ ଭଲସେ ମସଲା ସାଙ୍ଗରେ ମିଶାଇବେ। ଏଇଟା ଟିକେ ଟାଇମ୍ ନେଇପାରେ। This is one of my go to recipes ଆଉ ମୁଁ ଏଟାକୁ ସେୟାର କରିବାକୁ ଚାହୁଁଥିଲି। ଆପଣମାନେ ବି ପ୍ଲିଜ୍ ଏ ରେସିପି ଟ୍ରାଏ କରନ୍ତୁ। It's really yummy. Thanks for watching.